ନମସ୍କାର। ଭୂମିକା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଭୂମିକା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଏକ ନୂଆ ରଙ୍ଗର ଗୀତ ଆପଣମାନଙ୍କୁ ଭେଟିବା ପାଇଁ ଯାଉଛି, ଏବଂ ପ୍ରଥମରେ ଆମେ ଆପଣମାନଙ୍କୁ ଭେଟି ଦେଉଛୁ ଗୋଟିଏ ଭଜନ, ଆହେ ପ୍ରଭୁ ଭଗବାନ। ଏ ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଲୋକ ଦେବ, ଏବଂ କଣ୍ଠ ପ୍ରଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଶା ଆପଣମାନଙ୍କ ଗୀତ ନିଶ୍ଚିତ ଭଲ ଲାଗିବ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ବହୁତ ସୁନ୍ଦର ଗୀତ ଦୁଇଟି ଗାଇଛି, ଆଉ ଏଇ ଯେଉଁ ଗୀତ ଲେଖିଛନ୍ତି ଆମର ସାର୍ ଗଦାଧର ପାତ୍ର ସାର୍, ଆଉ ସଙ୍ଗୀତ ଦେଇଛନ୍ତି ଆଲୋକ ଦେବ, ଯିଏ ଆପଣ ଜାଣିଛନ୍ତି ବହୁତ ଜଣାଶୁଣା ନାଁ, ଓଡ଼ିଶାର ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଏଇ ଯେଉଁ ଗୀତଟି ମୁକ୍ତିଲାଭ କରିବ ଭୂମିକା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ପ୍ରଡ଼କ୍ସନ୍ସର, ଆଉ ଆପଣ ନିଶ୍ଚୟକୁ ଆପଣ ମନକୁ ଛୁଇଁବ, ଆପଣ ନିଶ୍ଚୟ ପସନ୍ଦ କରିବେ ମୋର ଆଶା। ତେଣୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆକାଶେ ଖଞ୍ଜିଛ ତାରା, ଜୀବ ଜନ୍ତୁ ଧରା ସାରା, ତୁମରି ସେବାରେ ବିତି ଯାଉ ମୋର ଜୀବନ। ଆହେ ପ୍ରଭୁ ଭଗବାନ, ଧନ୍ୟ ତୁମ ବଦାନ। ଆଶ୍ଚର୍ଯ୍ୟ ତୁମରି ଲୀଳା, କେଉଁଠି ହୋଇନି ହେଲା। ଆଶ୍ଚର୍ଯ୍ୟ ତୁମରି ଲୀଳା, କେଉଁଠି ହୋଇନି ହେଲା। ସକଳ ସୃଷ୍ଟିର ପ୍ରଭୁ ତୁମେ ଏକା କାରଣ। ଆହେ ପ୍ରଭୁ ଭଗବାନ, ଧନ୍ୟ ତୁମ ବଦାନ। ରହି ଧୀର
ଚକ୍ର ଦିନ ରାତି ଲାଗେ ଆଶ୍ଚର୍ଯ୍ୟ ଯେମିତି ବିଚିତ୍ର ସୃଷ୍ଟି ରଚନା ସରେନି ତାର ବର୍ଣ୍ଣନା ତୁମ ଆଦି ଅନ୍ତ କାହିଁ କାହାରିକୁ ଜଣା ନାହିଁ ହୋଇବ ଜୀବନ ତୁଣ୍ଡେ ଧରି ତୁମ ନାମ ଧନ୍ୟ ହୋଇବ ଜୀବନ ତୁଣ୍ଡେ ଧରି ତୁମ ନାମ ତୁମରି ଚରଣ ତଳେ ଗଲି ପ୍ରଭୁ ଶରଣ ଆହେ ପ୍ରଭୁ ଭଗବାନ।